ଦୁଇଟି ସାଙ୍ଗ ଥିଲେ, ସେମ୍ ଜାଗାରେ ବଢ଼ିଲେ, ସେମ୍ ଜିନିଷ ଖାଉଥିଲେ, ସାଙ୍ଗରେ ଶୋଉଥିଲେ, ସାଙ୍ଗରେ ଉଠୁଥିଲେ, ସାଙ୍ଗରେ ବସୁଥିଲେ। ଗୋଟେ ଦିନ କ'ଣ ହେଲା? ଦୁଇଟି ସାଙ୍ଗ ଭିତରେ ଝଗଡ଼ା ହେଇଗଲା। ବହୁତ ପ୍ରିୟ ସାଙ୍ଗ ଥିଲେ, କିନ୍ତୁ ଝଗଡ଼ା ହେଲା ପରେ ପୁରା ଅଲଗା ହେଇଗଲେ ସେମାନେ। ତାପରେ 10 ବର୍ଷ ପରେ ଅଚାନକ ଗୋଟେ ପିକନିକ୍ ଯାଇଥିଲା ଗୋଟେ ସାଙ୍ଗ, ସାଙ୍ଗ ଭେଟିଲା। ସେ ତାର ମର୍ସାଡ଼ିଜରେ, ବଡ଼ କାରରେ ଆସିଥିଲା। ସେ ଆସିଥିଲା ତା ଫ୍ୟାମିଲି ସହିତ। ଆଉ ଗୋଟେ ସାଙ୍ଗ ଆସିଥିଲା ବାଇକ୍ରେ। ଯିଏ ବାଇକ୍ରେ ଆସିଥିଲା, ସେ ବି ତା ଫ୍ୟାମିଲି ସହିତ ଆସିଥିଲା। ବହୁତ କଷ୍ଟରେ ଆଡ଼ଜଷ୍ଟରେ ଯାଇଥିଲେ। ତ ପଚାରିଲା, "ତୁ ଏତେ ଧନୀ କେମିତି ହେଲୁ?" ତା ସେ କହିଲା, "ତୁ କାହିଁକି ଗ୍ରୋ କରିପାରୁନୁ?" ତ କହିଲା, ସେ ଆଲକୋହଲିକ୍ ସାଙ୍ଗ, ଖରାପ ସାଙ୍ଗ, ଖରାପ ଅଭ୍ୟାସରେ ଟାଇମ୍ ୱେଷ୍ଟ କଲା, କିନ୍ତୁ ସେ ତା ଟାଇମ୍କୁ ପ୍ରୋଟେକ୍ଟ କଲା ଆଉ ସେ ଲାଇଫରେ ଆଗକୁ ବଢ଼ି ଚାଲିଲା। ତ ଦେଖୁ ଦେଖୁ 40 ବର୍ଷ ବିତିଯିବ। ତାପରେ ରିଏଲାଇଜ୍ ହେବ, ଲାଇଫରେ କିଛି କରିପାରିଲିନି। ତ ଟାଇମ୍କୁ ଠିକ୍ରେ ୟୁଟିଲାଇଜ୍ କରନ୍ତୁ, ଭଲ ହ୍ୟାବିଟ୍ ବନାନ୍ତୁ, ଗୋଲ୍ ସେଟ୍ କରନ୍ତୁ, ପ୍ଲାନିଂରେ ବଞ୍ଚନ୍ତୁ, ଡିସିପ୍ଲିନରେ ବଞ୍ଚନ୍ତୁ। ମୋଟିଭେସନ୍ ଆସିବ ଯିବ, କିନ୍ତୁ ଡିସିପ୍ଲିନରେ ବଞ୍ଚିବେ। ତ ଏହାସବୁ ଶିଖିବା ପାଇଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଲଙ୍ଗ୍ ଭିଡ଼ିଓ, ତାହା ଦେଖନ୍ତୁ।